ତାଙ୍କର ପେଶା ନଥିଲା, ସଙ୍ଗୀତ ଥିଲା ତାଙ୍କର ଜୀବନ, ଜୀବନ ଜିଇଁବାର ନିଶା। ଜନ୍ମ ହେଲା ପରଠୁ କୁଆଁ କୁଆଁ ରାବରେ ସତେ ଯେମିତି ବାରି ହିଁ ପଡ଼ୁଥିଲା, ସେ କେବଳ ସଙ୍ଗୀତ ସୃଷ୍ଟି ପାଇଁ ହିଁ ଜନ୍ମ ହୋଇଛନ୍ତି ବୋଧହୁଏ। ହଁ ଆଜ୍ଞା, ମୁଁ ଯାହାଙ୍କ କଥା କହୁଛି ସେ ହେଲେ ଓଡ଼ିଶା ସଙ୍ଗୀତ ଆକାଶର ଧ୍ରୁବତାରା, ମହାନ ସ୍ୱରସ୍ରଷ୍ଟା ତଥା ସଙ୍ଗୀତ ପରିଚାଳକ ଶ୍ରୀ ଶ୍ରୀ ପୂର୍ଣ୍ଣ ଖୁଣ୍ଟିଆ। ପିଲାଟି ଦିନରୁ ସଙ୍ଗୀତ ମନସ୍କ ଥିଲେ ପୂର୍ଣ୍ଣ। ଧୀରେ ଧୀରେ ଆକାଶବାଣୀ ତଥା ଦୂରଦର୍ଶନରେ ନିଜର ସଙ୍ଗୀତର ଯାଦୁ ଦେଖାଇବା ସହ ଅନେକ ବ୍ୟବସାୟିକ କ୍ୟାସେଟ୍ରେ ମଧ୍ୟ ନିଜ ସଙ୍ଗୀତର ଯାଦୁ ଦେଖାଇ ପାରିଥିଲେ। ତାଙ୍କର ସବୁଠୁ ବଡ଼ ପ୍ରତିଭା ଥିଲା ସେ ଜଣେ ଦକ୍ଷ ସଙ୍ଗୀତ ପରିଚାଳକ ଥିଲେ। ସଙ୍ଗୀତ ପରିଚାଳକର ଅର୍ଥ ହେଲା ଜଣେ ସ୍ୱରକାର ଯେତେବେଳେ ଗୋଟିଏ ଲେଖା ବା ଗୀତକୁ ତା ଧୁନରେ ସଜାଏ, ସେହି ଗୀତଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଜଣେ ସଙ୍ଗୀତ ପରିଚାଳକର ସାହାଯ୍ୟ ଲୋଡ଼ିଥାଏ। ଆଉ ସେହି ସାହାଯ୍ୟକାରୀ ଦକ୍ଷ ମଣିଷ ଜଣକ ଥିଲେ ଶ୍ରୀ ପୂର୍ଣ୍ଣ ଖୁଣ୍ଟିଆ। ଓଡ଼ିଶାର ସଙ୍ଗୀତ ଜଗତରେ ଇତିହାସ ସୃଷ୍ଟି କରିଥିବା ମହାନ ମହାରଥୀ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ର, ରାଧାକୃଷ୍ଣ ଭଞ୍ଜ ଇତ୍ୟାଦି ସଙ୍ଗୀତକାରଙ୍କ ଗୀତକୁ ନିଜର ଦକ୍ଷ ସଙ୍ଗୀତ ପରିଚାଳନା ଦ୍ୱାରା ଗୀତଗୁଡ଼ିକୁ ଜୀବନ୍ତ କରିପାରୁଥିଲେ ଶ୍ରୀ ପୂର୍ଣ୍ଣ ଖୁଣ୍ଟିଆ। ଅନେକ ଚଳଚ୍ଚିତ୍ର ଓ କ୍ୟାସେଟ୍ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସେ ଚର୍ଚ୍ଚାକୁ ଆସିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର, ଏ ଦୁନିଆ ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସିଛେ ମାନେ ଅଭିନୟ ସାରି ଫେରିବାକୁ ତ ପଡ଼ିବ। ବଡ଼ ପରିତାପ ଓ ଦୁଃଖର ବିଷୟ, ଶ୍ରୀ ପୂର୍ଣ୍ଣ ଖୁଣ୍ଟିଆ ନିଜ ଅଭିନୟ ସାରି ଫେରିଯାଇଛନ୍ତି। ପୂର୍ଣ୍ଣ ଖୁଣ୍ଟିଆକୁ ମୁଁ ଦୀର୍ଘ 40 ବର୍ଷ ହେଲା ଜାଣିଛି, ଏବଂ ପୂର୍ଣ୍ଣ ଖୁଣ୍ଟିଆ ଓଡ଼ିଶାର ପ୍ରଥମ ମ୍ୟୁଜିକ୍ ଆରେଞ୍ଜର, ଯେଉଁ ଆରେଞ୍ଜର ଯେଉଁ ପୋଷ୍ଟ, ଯେଉଁ ଆରେଞ୍ଜର ମ୍ୟୁଜିକ୍ର ଯେଉଁ ଆରେଞ୍ଜମେଣ୍ଟ, ସେଇଟା ପୂର୍ଣ୍ଣ ଖୁଣ୍ଟିଆ ହେଉଛନ୍ତି ପ୍ରଥମ, ଏବଂ ତାଙ୍କରି ଠାରୁ ସବୁ ଆମେମାନେ ଶିଖିଛୁ। ଜଣେ ବହୁତ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ ବି ଥିଲେ, ମ୍ୟୁଜିକ୍ ଆରେଞ୍ଜର ସହିତ ଜଣେ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶକ ବି ସେ ଥିଲେ, ଏବଂ ସିଏ ବହୁତ ଲୋକଙ୍କୁ ତିଆରି କରିଛନ୍ତି, ବହୁତ ଗୀତ ବି ତିଆରି କରିଛନ୍ତି, ବହୁତ ହିଟ୍ ଗୀତର ସ୍ରଷ୍ଟା। ଆଉ ତାଙ୍କର ନିଧନରେ ମୁଁ କ'ଣ କହିବି, ମୁଁ ତ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି, ଜଣେ ଉଚ୍ଚକୋଟୀର ସଙ୍ଗୀତକାର, କଳାକାର, ସବୁ ଗୁଣରେ ମାନେ ପାରଙ୍ଗମ ଥିଲା। ପୂର୍ଣ୍ଣ ଖୁଣ୍ଟିଆ ଓଡ଼ିଶା ସଙ୍ଗୀତ ଇଏରୁ ଗଲେ ମାନେ ବିରାଟ ମାନେ ଶୂନ୍ୟସ୍ଥାନ ଆମର ତ ପୂରଣ କରିବା ବହୁତ ମୁସ୍କିଲ। ପୂର୍ଣ୍ଣ ଖୁଣ୍ଟିଆ, ପୂର୍ଣ୍ଣ ଖୁଣ୍ଟିଆ, ତାଙ୍କ ବିଷୟରେ ଆଉ କ'ଣ କୁହାଯିବ। December 30, 2019 ମସିହା ସକାଳେ ହୃଦଘାତରେ ନିଜର ଜୀବନ ପ୍ରଦୀପକୁ ଲିଭେଇ ସମସ୍ତଙ୍କ ଶୋକସାଗରରେ ଭସେଇ ଆରପାରିକୁ ଚାଲିଯାଇଛନ୍ତି ମହାନ ସଙ୍ଗୀତ ସ୍ରଷ୍ଟା। ନାଁ ହେଲା ସାମୁଏଲ ଖୁଣ୍ଟିଆ, ତାଙ୍କ ସାନ ଭାଇ। ଇଣ୍ଡଷ୍ଟ୍ରିରେ ମୋର ବାପା ସବୁ କହିଲେ ଚଳେ। ଆଜି ଆମେ ଲସ୍ କଲୁ, ମୁଁ ଖାଲି ଲସ୍ କଲିନି, ଏଣ୍ଟାୟର ଇଣ୍ଡଷ୍ଟ୍ରି ଲସ୍ କଲା। ଆଉ ପ୍ରଭୁ ତାକୁ ଆମମାନଙ୍କଠୁ ଛଡ଼େଇକି ମୁଁ ତ ଭାରି କିଛି କହିପାରୁନି, କେମିତି ମୋ ପାଖରେ ଶବ୍ଦ ନାହିଁ, କାରଣ ମୋର ସାଙ୍ଗରେ ସେ ଭାରି କ୍ଲୋଜ୍ ଥିଲା। ଭାଇମାନଙ୍କ ଭିତରେ, ପାଞ୍ଚ ଭାଇ ଭିତରେ ସେ ମୋ ସାଙ୍ଗେ ଭାରି କ୍ଲୋଜ୍ ଥିଲା। ମୋତେ ବହୁତ ଭଲ ପାଏ, ହାତ ଧରିକି ଆର୍ଟିଷ୍ଟ କରି ଶିଖେଇଛି। ଆଜି ଏଇ ଜାଗାରେ ମୁଁ ଅଛି ଭାଇର ଆଶୀର୍ବାଦ। ଆଉ ଗୋଟେ ଭାଇ ବି ମୋର ଗିଟାର ବଜାଏ, ସିଏ ମୁଁ ତାକୁ ମଧ୍ୟ ମଣିଷ କରିଛି। ଆମ ଫ୍ୟାମିଲି ପାଇଁ ତା'ର ଅବଦାନ ବହୁତ କିଛି, ଇଣ୍ଡଷ୍ଟ୍ରି ପାଇଁ ତ ଅଛି, ପ୍ଲସ୍ ଆମର ମଣ୍ଡଳୀ ଯେଉଁ ଆମର ସମାଜ ଚର୍ଚ୍ଚ ପାଇଁ ତା'ର ଅବଦାନ ବହୁତ। ଡିଭୋସନାଲ୍ ଗୀତ ବହୁତ କରିଛି, ଫିଲ୍ମ ତ ମୁଁ ତା ସାଙ୍ଗରେ କାମ କରୁଛି 80 ମସିହାରୁ, ଆଜିକା ଡେଟ୍ ପର୍ଯ୍ୟନ୍ତ ମୁଁ କାମ କରିଆସିଛି। ପ୍ରଭୁ ତାକୁ ତାଙ୍କୁ କୋଳକୁ ନେଇଗଲା, ଏତିକି ଜାଣିଛେ ସେ ଆଉ ଫେରିବେନି। ହେଲେ ତାଙ୍କ ସଙ୍ଗୀତର ମୂର୍ଚ୍ଛନା ସବୁଦିନ ପାଇଁ ଓଡ଼ିଆ ଶ୍ରୋତାଙ୍କୁ ତାଙ୍କ ସ୍ମୃତିରେ ବାନ୍ଧି ରଖିଥିବ ନିଶ୍ଚୟ। ଦାଦା ତ ବହୁତ ଆସୋସିଏଟେଡ୍ ଥିଲେ ମୋ ସାଙ୍ଗରେ, ପ୍ଲସ୍ ଆମ ଫ୍ୟାମିଲି ସାଙ୍ଗରେ, ଅନିଲ ସାଙ୍ଗରେ ବି, ଆଉ ଆମେ ବହୁତ କାମ ବି କରିଛୁ। ଇଟ୍ସ ଏ ଗ୍ରେଟ୍ ଲସ୍ ଫର୍ ଦ ଷ୍ଟେଟ୍ ଇଟ୍ସେଲ୍ଫ ଆଣ୍ଡ ଫର୍ ଦ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଏଭଳିଆ ଆରେଞ୍ଜର କମ୍ ମ୍ୟୁଜିକ୍ ଡିରେକ୍ଟର ବହୁତ କ୍ୱଚିତ ପାଇବେ, ଯେଉଁମାନେ କି ମ୍ୟୁଜିକ୍କୁ ଜାଣନ୍ତି ଆଉ ମ୍ୟୁଜିକ୍ ପଢ଼ନ୍ତି, ମ୍ୟୁଜିକ୍ ବୁଝନ୍ତି। ଜାଣିନି ଏ ଲସ୍କୁ ଆଉ କେହି ରିପ୍ଲେସ୍ କରିପାରିବେନି।
As an arranger, he has worked with almost all the music directors of the state. And he started his career more Bappanga Sahita be both associated with this. It's a great loss for us. ଆଉ ମୋତେ ମୁଁ ବି ତାଙ୍କର ଶିଷ୍ୟ ଥିଲି ମୁଁ ବି ଅନିଲ ବି ତା ଶିଷ୍ୟ ବି ଥିଲୁ ଆମକୁ ବହୁତ ଗାଳି ବି ଦେଇଛନ୍ତି ଇଭେନ୍ ଗୋଟେ ଗୋଟେ ଟାଇମ୍ରେ ତାଙ୍କ ସାଙ୍ଗରେ କାମ କରିବାକୁ ବି ଡର ଲାଗେ ପାଟିତୁଣ୍ଡ ହୁଏ ତାପରେ ବି କାମ କରୁ ହସ ଖୁସିରେ ସବୁ ଚାଲିଥିଲା ହଠାତ୍ ଏମିତି ଆଇ ଟକ୍ ଟୁ ହିମ୍ 3 days ବ୍ୟାକ୍ ହଠାତ୍ ଆଜି ଗୋଟେ କେମିତି ଦିସ୍ ଇଜ୍ ଇରିପ୍ଲେସେବୁଲ୍ ଆଉ କେବେ ରିପ୍ଲେସ୍ ହେଇପାରିବେନି ପୂର୍ଣ୍ଣ ଖଣ୍ଡିଆ ଆଜ୍ ଅ ଆରେଞ୍ଜର୍ ଆଜ୍ ଅ ମେଲୋଡି ମେକର୍ ମୋ ନାଁ ହେଲା ସୁବ୍ରତ ରାଉତ ପୂର୍ଣ୍ଣଙ୍କଠୁ ମୁଁ ଶିକ୍ଷା କରିଛି ଶିକ୍ଷା ମୋର ମ୍ୟୁଜିକ୍ କ୍ୟାରିୟର୍ ଆରମ୍ଭ ସେ ହେଉଛନ୍ତି ମୋର ମ୍ୟୁଜିକ୍ର ଗଡ଼୍ଫାଦର୍ ଆଉ ଆମର ହାତ ଧରିକି ଆଜି ଆମେ ଯେତିକି ବାଟ ଆସିଛୁ ତାଙ୍କ ଦ୍ୱାରା ହିଁ ଆସିଛୁ ସମ ହାତ ଧରିକି ସେ ଆମକୁ ଏତିକି ବାଟ ନେଇ ଆସିଛନ୍ତି ଆଉ ପୁଅ ଭଳି ଆମକୁ ଭଲ ପାଉଥିଲେ ବହୁତ ମ୍ୟୁଜିସିଆନ୍କୁ ସେ କ୍ରିଏଟ୍ କରିଛନ୍ତି ବହୁତ ତିଆରି କରିଛନ୍ତି ଓଡ଼ିଶାର ପ୍ରଥମ ଆରେଞ୍ଜର୍ ଆଉ ଯାହାଙ୍କ ପାଇଁ ଆଜି ଆମ ଇଣ୍ଡଷ୍ଟ୍ରି ଯେତିକି ରେକର୍ଡ଼ିଂ ହେଉଛି ଯାହା ରେକର୍ଡ଼ିଂ ଷ୍ଟୁଡ଼ିଓ ଖୋଲିଛି ବି ଏଥିପାଇଁ ତାଙ୍କ ଅବଦାନ ବହୁତ ଏତେ ବର୍ଷ କ୍ୟାରିୟର୍ ଭିତରେ ମୋର 28-29 ବର୍ଷ କ୍ୟାରିୟର୍ ଭିତରେ ମୁଁ ଆଉ କାହାଠୁ ଏତେ ଜିନିଷଟା ପାଇନି ମହାନ ସଙ୍ଗୀତ ସ୍ରଷ୍ଟା ଶ୍ରୀ ପୂର୍ଣ୍ଣ ଖୁଣ୍ଟିଆଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଜୟ ଜଗନ୍ନାଥ